ତୋରି ପାଇଁ ତୋ ପାଇଁ ଧାରାବାହିକର ଅଜର ଅଧ୍ୟାୟ ପ୍ରମାଣେ ଦେଖିବେ ରତନ କହିବେ ଚମତ୍କାର ଭାବରେ ଆମେ ତତେ ତ ସେଇଥିପାଇଁ ହିଁ ସାହାଯ୍ୟ କରିଥିଲୁ। ଯେତେବେଳେ ଆମ ସମ୍ପତ୍ତି ଆମ ପାଖରେ ରହିବନି ସେତେବେଳେ ତ ଆମକୁ ସାହାଯ୍ୟ କରିବାକୁ ପଡିବ। ରୋହି କହିବେ ଆରେ ତମ ସମ୍ପତ୍ତି ଯିବ ନା ତାହେଲେ ତ ଯାଉ। ଆଉ ତମେମାନେ ଭାବିବି କେମିତି ନେଲା ଯେ ମୁଁ ତମମାନଙ୍କୁ ମୋ ସହିତ ମୋ ଘରକୁ ନେଇକି ଯିବି? ନୋ ଚାନ୍ସ। ନା ଏ ଘରର କିଛି ସମ୍ପର୍କ ମୋ ସହିତ ଯିବ ନା ଏ ଘରର କିଛି ପ୍ରୋବ୍ଲେମ ମୋ ଦୁଆର ବନ୍ଧ ମାଡ଼ିବ। ମାଧବୀ କହିବେ ତୁ ଏ କଣ କହୁଛୁ? ତୁ ଏତେ ବଡ ସ୍ୱାର୍ଥପର ଝିଟିପିଟି। ଆରେ ଆଜି ପର୍ଯ୍ୟନ୍ତ ଆମେ ତତେ ସାହାଯ୍ୟ କରିଛୁ ଆଉ ତୁ ଆମକୁ ଏଇଆ ପରିଣାମ ଦଉଛୁ? ଛି ରତନ, ଏ ଝିଅକୁ ବିଶ୍ୱାସ କରି ଆମେ ବହୁତ ବଡ ଭୁଲ କହିଦେଇଛି। ଚାଲ ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ କରିଦେବା। ଏ ପୋଡ଼ାମୁହିଁ ଉପରେ ବିଶ୍ୱାସ କରିକି ଆମେ ବହୁତ ବଡ ଭୁଲ କରିଛେ। ରୋହି କହିବେ ତମେ ଏମିତି କୁହନା ଆଣ୍ଟି। ରତନ କହିବେ ମାଧବୀ ଠିକ କହୁଛନ୍ତି। ଆରେ ଆମେ ତୋରି ପାଇଁ ସେ ଚିକି ସହିତ ଅନ୍ୟାୟ କରିଛୁ। ଯଦି ଆଜି ଚିକି ଥାନ୍ତା ରୋହି କହିବେ କିଛି କରିପାରିନଥାନ୍ତା। ଦେଖ ଆଣ୍ଟି, ଆମେ ଯଦି ନିଜ ନିଜ ଭିତରେ ଏମିତି ଝଗଡା କରିବା ତାହେଲେ କେମିତି ହେବ? ଇନଫ୍ୟାକ୍ଟ ଏବେ ଆମେ ଭାବିବା କଥା ଯେ ଆମେ ଏବେ କଣ କରିବା, କେମିତି ଏ ଘରର ସମ୍ପତ୍ତିକୁ ଆମେ ଅଟକେଇ ପାରିବା ଆଉ ଅନ୍ୟ କାହା ହାତକୁ ଯିବାକୁ ଦେବାନି। ରତନ କହିବେ କେମିତି କରିବୁ ତୁ ଏସବୁ? କଣ ଦଉଡ଼ିରେ ବାନ୍ଧିକି ଅଟକେଇ ରଖିବୁ? ମାଧବୀ କହିବେ ରତନ ତମେ ତା କଥା କିଛି ବି ଶୁଣନା, ଚାଲ ଏଠୁ। ରୋହି କହିବେ ଆଣ୍ଟି ଆଇ ଏମ୍ ସରି, ମୋର କହିବାର ଅର୍ଥ ସେଇଆ ନଥିଲା। ଆଉ ଏଇ ପ୍ରପର୍ଟି ଆମ ହାତରୁ ଚାଲିଗଲେ ବି ତମେମାନେ ଜମା ବି ଚିନ୍ତା କରନି, କାହିଁକି ନା ତମେମାନେ ତ ମୋର ନିଜ ଲୋକ। ତମ କେୟାର ମୁଁ କରିବିନି ତ ଆଉ କିଏ କରିବ? ଏବେ ଆଉ ଟେନସନ ନ ନେଇ ଯାଅ ରେଷ୍ଟ କରିବ। ଏହାପରେ ମାଧବୀ ଓ ରତନ ଚାଲିଯିବେ। ରୋହି କହିବେ ଏ ଘର ଲୋକମାନଙ୍କ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି। ମୂର୍ଖ ଗୁଡାକ। ଆରେ ଭାଇ, ଏତେ ସମ୍ପତ୍ତିକୁ କିଏ କଣ ଏତେ ସହଜରେ କାହା ହାତକୁ ଦେଇପାରେ? ହେଲେ ମୁଁ ଏବେ କଣ କରିବି? କଣ ହେଲା? ତୁ ମତେ ଏମିତି କଣ ଚାହିଁଛୁ ବୁଢା? କଣ ଭାବିଛୁ ବେଡରୁ ଉଠିକି ଆସିକି ମତେ ମାରିଦେବୁ କି ସମସ୍ତଙ୍କୁ ଯାଇ ସତ କହିଦେବୁ ଯେ ମୁଁ ତୋ ଅସଲ ଝିଅ ନୁହଁ ବୋଲି? ଆଉ ତୁ ବୋଧେ ଭୁଲି ଯାଉଛୁ ତୋ ଝିଅକୁ ମୁଁ କେମିତି ମାରିଥିଲି। ବେଶୀ ଚାଲାକି ଦେଖେଇବୁ ତ ଏ ପରିବାର ଲୋକକୁ ବି ସେମିତି ମାରିଦେବି। ତୁ ଜମା ବି ଟେନସନ ନିଅ ନା ବୁଢା। ଏପଟୁ ଯଦି ସବୁ ସମ୍ପତ୍ତି ଚାଲିଯାଏ ତାହେଲେ ବସିକି ଖାଇବା ପାଇଁ ଆଉ ଜୀବନ ସାରା ଅଏସ କରିବା ପାଇଁ ତୋ ସମ୍ପତ୍ତି ତ ଅଛି ନା, ସେସବୁ ମୋର ନା। ତୁ ଯାହା ତୁ ଝିଅ ପାଇଁ ରଖିଛୁ ବହୁତ ଜଲ୍ଦି ସେସବୁ ମୁଁ ମୋ ନାଁକୁ ନେଇ ଆସିବି ଆଉ ସେ ପର୍ଯ୍ୟନ୍ତ ମୁଁ ତତେ ବଞ୍ଚେଇକି ରଖିବି। ତୁ ବ୍ୟସ୍ତ ହନା। ଆଉ ଯୋଉଦିନ ମତେ ସେ ସବୁ ମିଳିଯିବ ମୁଁ ତତେ ଶେଷ କରିଦେବି। ଅନୁଜ ଭାବିବେ ଦେବୀ ମା, ମୋ ଝିଅ ପାଇଁ ସବୁ କିଛି ଥିଲା, ଏବେ ମୋ ଝିଅ ତ ମୋ ସହିତ ନାହିଁ। ଏ ରୋହିତାକୁ ମୋ ପାଖରୁ ଛଡେଇ ନେଇଛି, ହେଲେ ବି ମୁଁ ବଞ୍ଚିଛି କାହିଁକି ନା ଏ ଝିଅର ବର୍ବାଦୀ ମୁଁ ନିଜ ଆଖିରେ ଦେଖିବା ପାଇଁ। ନବରାତ୍ରିର ଆରମ୍ଭ ସହିତ ପାପୀମାନଙ୍କର ବିନାଶ ଆରମ୍ଭ ହୋଇସାରିଛି। ଏବେ ତମେ ହିଁ ଏମାନଙ୍କର ବିନାଶ କର ମା। ମୋ ଝିଅର ଅପରାଧୀମାନଙ୍କୁ ଦଣ୍ଡ ଦିଅ ଆଉ ତମେ ହିଁ ମୋ ଚିକିକୁ ନ୍ୟାୟ ଦେବ। ଏପଟେ ରାମ କହିବେ ବାବା, କିଛି ବି ବ୍ୟବସ୍ଥା ହେଇପାରୁନି। ଆମର ସବୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ ହେଇଯାଇଛି। କୌଣସି ବ୍ୟାଙ୍କ ଅଫିସର ମୋ ଫୋନ ଭେରିଫାଏ କରୁନାହାନ୍ତି। ରୋହି କହିବେ ଆରେ ଏମିତି କହିଲେ କେମିତି ହବ? କିଛି ଗୋଟେ ବ୍ୟବସ୍ଥା କର। ଏହି ସମୟରେ ଅଫିସର ମାନେ ଆସି ପହଞ୍ଚିବେ ଆଉ କହିବେ ବ୍ୟାଙ୍କରେ ଯାହା ଆମାଉଣ୍ଟ ଥିଲା ଆପଣ ଡିପୋଜିଟ କଲେ ନା ନାହିଁ? ଦେଖନ୍ତୁ, ଯଦି ଡିପୋଜିଟ କରିନାହାନ୍ତି ତାହେଲେ ଏ ଘର ଖାଲି କରିବାକୁ ପଡିବ। ଅଲରେଡି ଘର ନିଲାମ ହେବାକୁ ବ୍ୟାଙ୍କରୁ ଅର୍ଡର ଆସିଯାଇଛି। ଲୋକମାନେ ଘର ବାହାରେ ୱେଟ୍ କରିଛନ୍ତି। ରାଜେନ୍ଦ୍ର କହିବେ ଏତେ ସର୍ଟ ପିରିୟଡ ଭିତରେ ଆମେ କଣ କରିପାରିବୁ? ଏତେ ଶୀଘ୍ର ଆମେ ଘର ଖାଲି କରି କୁଆଡେ ଯିବୁ? ଦେଖନ୍ତୁ, ଆମକୁ କିଛି ସମୟ ଦିଅନ୍ତୁ। ଆଉ ଏ ସହରରେ ଆମର ଗୋଟେ ନାଁ ଅଛି। ଅଫିସର କହିବେ ଯଦି ନାଁ ଥିଲା ତାକୁ ଆଗରୁ ଭାବିବାର ଥିଲା, ଯେତେବେଳେ ଆପଣଙ୍କ ପାଖକୁ ନୋଟିସ ଆସିଥିଲା। ରାମ କହିବେ ମୁଁ ବାରମ୍ବାର କହୁଛି ନା ମୋ ପାଖକୁ କୌଣସି ନୋଟିସ ଆସିନି। ଅଫିସର କହିବେ ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ କେମିତି ଜାଣିବି? ହେଲେ ଆଉ 10 ମିନିଟ ଭିତରେ ଏ ଘର ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ଏପଟେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ଅଫିସର କହିବେ ମିଷ୍ଟର ରାମ ଅଗସ୍ତି, ଆପଣଙ୍କ ଏଗ୍ରିମେଣ୍ଟ ହିସାବରେ ଆପଣ ଠିକ ଟାଇମରେ ପେମେଣ୍ଟ କରିପାରିନାହାନ୍ତି। ଏବେ ଏ ଘର ଆଉ ପ୍ରପର୍ଟିର ମାଲିକାଣୀ ଅନ୍ୟ କେହି। କାମିନୀ କହିବେ ନା, ଏ ଘର ମୋର ଆଉ ଏ ସମ୍ପତ୍ତି ବି ମୋର। ମୁଁ କାହାକୁ ଏସବୁ ନେବାକୁ ଦେବିନି। ଏହି ସମୟରେ ଯଶୋଦା ଆସି କହିବେ ହେଲେ ମୁଁ ମୋ ଅଧିକାରକୁ ଛଡେଇ ନିଏ। ଅଫିସର କିଏ କହିବେ ଇଏ ହେଲେ ଯଶୋଦା ରାୟଚାନ୍ଦ, ଏ ଘରର ମାଲିକାଣୀ। ଯଶୋଦା କହିବେ ଏ ଘରର ମାଲିକାଣୀ ମୁଁ ନୁହେଁ, ମୋ ଝିଅ ଦୁର୍ଗା ରାୟଚାନ୍ଦ।